ଜୟ ହିନ୍ଦ ଭାଇ। ଦେଖ ଭାଇ, ଆଜିର ଭିଡ଼ିଓରେ ଆମେ ଜାଣିବା କି ତୁମେ ଅଗ୍ନିବୀରଠୁ କେମିତି ପାରା ସ୍ପେଶାଲ ଫୋର୍ସକୁ ତୁମେ ଯାଇପାରିବ। ହେଲା, ସିମ୍ପଲ୍ କଥା ଭାଇ, ତୁମର ଟ୍ରେଡ଼୍ ଜିଡି ରହିଥିବାକୁ ପଡ଼ିବ। ହେଲା, ତାପରେ ଭାଇ ତୁମର ଫିଜିକାଲରେ ଏକ୍ସିଲେଣ୍ଟ 100ରୁ 100 ରହିଥିବାକୁ ପଡ଼ିବ। ମାନେ ତୁମର 1600 ମିଟର 5 ମିନିଟ୍ 30 ସେକେଣ୍ଡ, 60 ମାର୍କ। ଆଉ ତୁମର ମାନେ ବିମ୍ରେ 10ଟା ମାରିଗଲେ ତୁମକୁ 40 ମାର୍କ, 100 ମାର୍କ ହେଇଯାଉଛି। ତାପରେ ରହିଲା ଭାଇ ତୁମର ଏକ୍ଜାମ୍। ଏକ୍ଜାମ୍ରେ ଭାଇ ତୁମର 50ଟା କୋଶ୍ଚିନ୍ରୁ ତୁମେ କେମିତି ବି 40 ପ୍ଲସ୍ କୋଶ୍ଚିନ୍ ଠିକ୍ କରିଥିବାକୁ ପଡ଼ିବ। 40ଟା ପ୍ଲସ୍, ଏମିତି ନାହିଁ କି 40ଟା କୋଶ୍ଚିନ୍ ଠିକ୍ ହେଲା ଆଉ କିଛି ଟେନସନ୍ ନାହିଁ। ହେଲା, 40 ପ୍ଲସ୍ ଠିକ୍ କରିଥିବାକୁ ପଡ଼ିବ, ଯେମିତିକି 43ଟା, 44ଟା, 45ଟା, ଏଇ ଟାଇପ୍ର। ହେଲା, ତାପରେ ଭାଇ ମାନେ ଯେଉଁ ପ୍ୟାରାସୁଟ୍ ରେଜିମେଣ୍ଟରେ ଯେଉଁ ତାଙ୍କର ଯେଉଁ ସିଲେକ୍ସନ୍ କ୍ରାଇଟେରିଆ ଥାଉଛି, ଦେଖ ଭାଇ, ସପୋଜ୍ ଗୋଟେ ଏଆର୍ଓରେ ଭାଇ 3000ଟା ପିଲା ଭର୍ତ୍ତି ଦେଖିବାକୁ ଯାଉଛନ୍ତି। ହେଲା, ତ ତାହିଁରେ ଫିଜିକାଲ୍ ଯେତେବେଳେ ଯେଉଁ ଟେଷ୍ଟ ହେଉଛି, କେତେ ଜଣ ହାଇଟ୍ରେ, କିଏ ରନିଂରେ, କିଏ କାହିଁରେ, ଗୋଟେ ଫେଲ୍ ହେଲେ ସବୁ ଜାଗାରେ ଫେଲ୍ ନା। ତ ଭାଇ ସେମିତି ହେଇରି 1500ଟା ପିଲା ରହୁଛନ୍ତି। ହେଲା, ଆଉ ସେ 1500ଟା ପିଲାରୁ ଯେତେବେଳେ ଯେଉଁ ତାଙ୍କର ମେଡ଼ିକାଲ୍ ହେଉଛି, ମେଡ଼ିକାଲ୍ ହେଲାଠୁ ଭାଇ ଆହୁରି ଅଧିକ କଟି ଯାଉଛନ୍ତି, ଯେମିତିକି 750, 800ଟା ପିଲା କଟି ଯାଉଛନ୍ତି। ସେଥିରୁ ଆହୁରି କାହାକୁ କାହାକୁ ରେଫର୍ ମିଳିଥିବ, ସେମାନେ ରିମେଡ଼ିକାଲ୍ ଯାଇରି ହାର୍ଡ଼ଲି ମାନେ 50ଟା ପିଲାକୁ ମନେକର ରେଫର୍ ମିଳିଥିବ। ହେଲା, ତ ହାର୍ଡ଼ଲି ତାଙ୍କେ 20ଟା ପିଲା ଏକା ମେଡ଼ିକାଲ୍ ଫିଟ୍ ହେଉଛନ୍ତି। ହେଲା ନା ନାଇଁ? ତ ସିମ୍ରେ ଦେଖିବାକୁ ଗଲେ 720, 730ଟା ପିଲା ମେଡ଼ିକାଲ୍ ଫିଟ୍ ହେଇଥାଉଛନ୍ତି। ତାପରେ ଭାଇ ତୁମର ଆସିଲା ମେଡ଼ିକାଲ୍ ମେରିଟ୍ କ୍ରାଇଟେରିଆ। ତ ଭାଇ ଯେତେବେଳେ ଯେଉଁ ମେରିଟ୍ରେ ନାଁ ଆସୁଛି, ମେରିଟ୍ରେ ନାଁ ଆସିଲା ବେଳକୁ ଆହୁରି ଅଧେ ହେଇଯାଉଛି, ଯେମିତିକି 350, 370 ଏମିତି ହେଇଯାଉଛି। ତ ସେଥିରୁ ତୁମର ଯେଉଁ ସିଲେକ୍ସନ୍ କ୍ରାଇଟେରିଆ ରହୁଛି, ତାହିଁରୁ ଅଧେ ଟେକ୍ନିକାଲ୍ ଥିବେ, ଅଧେ କ୍ଲର୍କ, ଅଧେ ଟ୍ରେଡ଼ମ୍ୟାନ୍ ଏମିତି ଥାଉଛନ୍ତି। ଆଉ ବାକି ସେମାନେ ଏଭ୍ରି ଇଚ୍ ଆଣ୍ଡ ଏଭ୍ରି ଇୟର୍ରୁ ସିଏ ଜିଡି ପିଲା ଏକା ବେଶୀ ନେଉଛି। ହେଲା, ତ ଭାଇ ଜିଡ଼ିରେ ମାନେ 350ଟା ନା 370ଠାରୁ ତାହିଁରୁ 50ଟା କେମିତି ବି ଟେକ୍ନିକାଲ୍ ହେଇଥିଏ। ହେଲା, ଆଉ ବାକି 20ଟା, 25ଟା ଟ୍ରେଡ଼ମ୍ୟାନ୍ ହେଇଥିଏ, ଆଉ ତାଠୁ ଆହୁରି କମ୍ କ୍ଲର୍କ ହେଇଥିଏ, ତାଠୁ ଆହୁରି କମ୍ ନର୍ସିଂ ଆସିଷ୍ଟାଣ୍ଟ ହେଇଥିଏ। ହେଲା ନା ନାଇଁ? ଆଉ ବାକି ଯେତିକି ବଳକା ରହିଲା, ମୋ ମତରେ 200ରୁ 250ଟା ଜିଡି ଏକା ସିଏ ନେଇଥିବ। ସେ 250ଟା ପିଲା ଭିତରୁ ଯେଉଁ ଯେଉଁ ପିଲାଙ୍କର ସପୋଜ୍ ମନେକର 50ଟା ପିଲାର ଫିଜିକାଲରେ 100ରୁ 100 ଅଛି, 250ଟାରୁ ଜିଡି ପିଲାଙ୍କର। ହେଲା, ତ ସେ 50ଟା ପିଲା ଭିତରୁ ସିଏ ଦେଖିବ କି ଏତିକି ଭିତରୁ କେଉଁମାନଙ୍କର ଏକ୍ଜାମ୍ରେ 50ଟାରୁ 40ଟା କୋଶ୍ଚିନ୍ ପ୍ଲସ୍ ଠିକ୍ ହେଇଛି। ହେଲା, ତ ସେତିକି ଭିତରୁ ସେ ଗୋଟେ ଲିଷ୍ଟ କାଢ଼ିବ। ସିଏ ଦେଖିଲା କି ନା ହଁ, 22ଟା ପିଲାର 40 ପ୍ଲସ୍ ଅଛି। ସେ ଏଆର୍ଓ ଦେଖିବ, ଏଆର୍ଓରେ ହାର୍ଡ଼ଲି ଏତିକି ଏତିକି ପ୍ରତିବର୍ଷ ଭେକେନ୍ସି ଯାଉଛି। ତ ତାକୁ ଧରିକିରି ସେ ପ୍ୟାରାସୁଟ୍ ରେଜିମେଣ୍ଟକୁ କେତେଟା ପିଲା ନେବ। ଯଦି ବଡ଼ ଏଆର୍ଓଟା ହେଇଥିବ ବୋଲେ ସେ 20ଟା, 22ଟା ଯେଉଁ ଠିକ୍ ମାନେ ପିଲା ଯେଉଁ ମାନେ ବାହାରିଛନ୍ତି, ସେ 20, 22ଟା ଯାଉ ନେଇଯିବ। ଯଦି ଏଆର୍ଓ ଛୋଟ ହେଇଥିବ, ତ ସେ ତାହିଁରୁ ଆଠଟା, ନଅଟା ଏମିତି ନେବ। ହେଲା ନା ନାଇଁ? ତ 40 ପ୍ଲସ୍ ଠିକ୍ ହେଇଥିବା ପିଲାଙ୍କୁ ନେବ। ସେତିକି ଭିତରୁ ଦେଖିବ କି କାହାର 44ଟା ଠିକ୍ ହେଇଛି, କାହାର 45ଟା ଠିକ୍ ହେଇଛି, ଏମିତି ଧରିକି ସିଏ ଆଠଟା, ନଅଟା ପିଲାଙ୍କୁ ନେଇଯିବ। ମାନେ ଏଇଟା ଯେଉଁ ଅଗ୍ନିବୀର, ଯେଉଁ ପ୍ୟାରା ସ୍ପେଶିଆଲ ଫୋର୍ସ ଯିବାର ଯେଉଁ ସିଲେକ୍ସନ୍ କ୍ରାଇଟେରିଆଟା ମୁଁ ତୁମକୁ କହୁଛି, ଆକ୍ଚୁଆଲିଟି ଯେଉଁଟା ମାନେ ମୁଁ କନଫର୍ମ ହେଇଛି। ମାନେ ଆମର ଯେତେବେଳେ ଯେଉଁ ଏଆର୍ଓରେ ଆମେ ଯେଉଁ ରିପୋର୍ଟ କରୁନଥିଲୁ କି ମେରିଟ୍ ପରେ, ମୁଁ ସେଠି ପିଲାମାନଙ୍କୁ ପଚାରିଲି କି ତୁମର ଭାଇ କ'ଣ, ମାନେ ଆଠ ଜଣ ପିଲା, ସାତ ଜଣ ଆଇଥିଲେ। ହେଲା, ମୁଁ ସେମାନଙ୍କୁ ପଚାରିଲି ନା ଏତିକି ତ କନଫର୍ମ ଜିଡି ଟ୍ରେଡ଼୍ ଫିଜିକାଲରେ 100ରୁ 100। ଖାଲି ମୁଁ ତାଙ୍କୁ ଏତିକି ପଚାରିଲି କି ମାନେ ତୁମର ଏକ୍ଜାମ୍ରେ ମାନେ କେତେଟା କୋଶ୍ଚିନ୍ ଆକ୍ଚୁଆଲି ଠିକ୍ ଥିଲା। ତ ଭାଇ ସେମାନେ ଆର୍ଟିଆଇ ମାରିଥିଲେ। ହେଲା, ଆର୍ଟିଆଇ ମାନେ ସେଇଟା ତୁମର କେତେ କେତେଟା କୋଶ୍ଚିନ୍ ଠିକ୍, କେତେ ମାର୍କ ଆସିଛି, ସେଇଟା ତୁମକୁ ପ୍ରପର୍ ଜଣାପଡ଼ିଯିବ। ଗୋଟେ ପିଲାଟାର ଭାଇ 46ଟା କୋଶ୍ଚିନ୍ ଠିକ୍ ଥିଲା, ବୁଝୁଛ ନା ନାଇଁ? 46ଟା। ଆଉ ବାକି ସମସ୍ତଙ୍କର ଭାଇ ଆଉ ଗୋଟେ ଜଣର 43ଟା। ଏମିତି ମାନେ ସେ ସାତ ଜଣର 40 ପ୍ଲସ୍ ଆର୍ ହେଲା, ସମସ୍ତଙ୍କର 40 ପ୍ଲସ୍ କୋଶ୍ଚିନ୍ ଠିକ୍ ଥିଲା। ହେଲା, ସେମାନଙ୍କର ପ୍ୟାରାସୁଟ୍ ରେଜିମେଣ୍ଟରେ ନାଁ ଆସିଲା। ସେଇଟା ତାଙ୍କେ ବେଙ୍ଗଲୋର ଯାଇଥିବେ ପରା। ହେଲା, ତ ସେତିକି ପିଲାର ତାଙ୍କେ ପ୍ୟାରାସୁଟ୍ ରେଜିମେଣ୍ଟ ଯାଉଛନ୍ତି ସେ ଟ୍ରେନିଂ ସେଣ୍ଟର। ତ ଭାଇ ତାଙ୍କେ ବି ସେ 6 ମାସ ଟ୍ରେନିଂ କରିକିରି ତୁମର ଭଳିଆ, ମାନେ ଆମର ଭଳିଆ ପିଓପି ପାସ୍ ଆଉଟ୍ କରି ଆସୁଛନ୍ତି। ହେଲା ନା ନାଇଁ? ତ ମୁଁ ଏମିତି ଜାଣିନି କି ମାନେ ପ୍ୟାରାସୁଟ୍ ରେଜିମେଣ୍ଟରେ ନାଁ ଆସିଗଲା, ତାପରେ ତାଙ୍କେ ପ୍ୟାରାର ଭର୍ତ୍ତି ଦେଖିବାକୁ ଯିବେ ଡାଇରେକ୍ଟ। ଯେମିତି ଆମେ ଯେମିତିକି କରନ୍ ଯେ ମେରିଟ୍ରେ ନାଁ ଆସିଲା ପରେ ଆମେ ନର୍ମାଲି ଗୋଟେ ଟ୍ରେନିଂ ସେଣ୍ଟର ଯାଇକି ସେଇଠି ରିପୋର୍ଟ କରୁଛେ ଆଉ 6 ମାସର ଟ୍ରେନିଂ ନର୍ମାଲ୍ ଯେମିତି ଦେଉଛେ। ଆଉ ମୁଁ ଏମିତି ଜାଣିକି ତାଙ୍କେ ଯେତେବେଳେ ଯେଉଁ ପ୍ୟାରା ରେଜିମେଣ୍ଟକୁ ଯାଉଛେ, ସେଇଠି ତାଙ୍କେ 5 କିଲୋମିଟର 17-18 ମିନିଟ୍ରେ ଧାଉଁଥିବେ ଆଉ ସଟଲ୍ 17ଟା ଗୋଟେ ମିନିଟ୍ରେ ଏମିତି ମାରୁଥିବେ। ମୁଁ ସେଇଟା ଜାଣିନି ଭାଇ, ବଟ୍ ଏତିକି ମୁଁ କନଫର୍ମ, ତୁମେ ମେରୁନ୍ କଲର୍ ବେରେଟ୍ ପିନ୍ଧିଥିବ, ହେଲା? ମେରୁନ୍ କଲର୍ ବେରେଟ୍ ପିନ୍ଧିଥିବ ଆଉ ସାଇଡ଼୍ରେ ଏଠି ତୁମର ପ୍ୟାରା ଲେଖା ହେଉଥିବ ପରା। ମାନେ ଭିଡ଼ିଓ ଦେଖିକି ଜାଣିବ ଭାଇ, ହେଲା? ମାନେ ପିଓପି ତାଙ୍କର, ମାନେ ପ୍ୟାରାସୁଟ୍ ରେଜିମେଣ୍ଟ ପିଓପି ତ ତାଙ୍କର ସାଇଡ଼୍ରେ ଯଦି ପ୍ୟାରା ଲେଖା ହେଉଥିବ, ମୋ ମତରେ ଲେଖା ହେଉଥିବ, ହେଲା? ତ ମୁଁ ମାନେ ଗୋଟେ ଭିଡ଼ିଓରେ ଦେଖିଥିଲି କି ରୋଜଗାର ୱିଥ୍ ଅଙ୍କିତରେ, ମାନେ ପ୍ୟାରାରୁ କେମିତି ଅଗ୍ନିବୀର, ଅଗ୍ନିବୀରଠୁ କେମିତି ପ୍ୟାରାକୁ ଯାଉଛନ୍ତି। ତ ଭାଇ, ଗୋଟେ ଅଗ୍ନିବୀରଟା ଆଗା ସେ ରୋଜଗାର ୱିଥ୍ ଅଙ୍କିତର ଯେଉଁ ସାର୍ଟା ଆର୍ମି ଆର୍ମି କ୍ଲାସ୍ ନେଉଛି, ସେ ସାର୍ଟା କହୁଥିଲା କି ସାର୍, ମୋର ରନିଂ 17 ମିନିଟ୍ କେତେ ସମଥିଙ୍ଗ ଥିଲା ଆଉ ଆମର ସଟଲ୍ ହେଉଥିଲା, ତ ସେମିତିରେ ଆମେ ପ୍ୟାରାକୁ ଯାଇଥିଲୁ ବୋଲି କହୁଛି। ବଟ୍ ଭାଇ, ମୁଁ ତୁମ ମାନେ ଏତେ କନଫର୍ମଲି ମୁଁ ଜାଣିନି, ବଟ୍ ଏଇଟା ହେଉଛି ଗୋଟେ ରାସ୍ତା ଯେଉଁଟାକି ତୁମେ ମାନେ ଭର୍ତ୍ତି ଟାଇମ୍ରେ ଆଗା ତୁମେ ଡାଇରେକ୍ଟ ଅଗ୍ନିବୀରଠୁ ପାରାକୁ ଯାଇପାରିବ। ଏଇଟା ଗୋଟେ ରାସ୍ତା ହେଲା। ଫିଜିକାଲ୍ 100ରୁ 100 କେମିତି ହେଲେ ଆଣିଦିଅ। ଆଉ ଏକ୍ଜାମ୍ ଏକ୍ଜାମ୍ ଦେଖ, ଆର୍ମି ଏକ୍ଜାମ୍ ଏତେ କଷ୍ଟ ନାହିଁ କି ତୁମେ ଇଏ ହେଇଯିବ, ବୁଝୁଛ ନା ନାହିଁ? ମୋର ଟ୍ରେଡ଼୍ ଟେକ୍ନିକାଲ୍, ମୋତେ ବି ଆକ୍ଚୁଆଲି ମାନେ ଯେଉଁ ବି ତୁମେ ଆର୍ମି ପଚାର, ଯେଉଁ ବି ତୁମେ ଇଏ ପଚାର, ମାନେ ମାନେ ଆର୍ମି ଲଭରକୁ ପଚାର, ହେଲା? ସିଏ ମେରୁନ୍ କଲର୍ ବେରେଟ୍ ପିନ୍ଧିବ, ତାର ଗୋଟେ ସ୍ୱପ୍ନ ଥିବ ଆଗା ଲାଇଫ୍ରେ ଗୋଟେ ଥର ବି, ବୁଝୁଛ ନା ନାହିଁ? ତ ସେଇଟା ହେଉଛି କଥା। ଆଉ ଗୋଟେ କଥା ଭାଇ, ସେକେଣ୍ଡଲି ମୁଁ ଯେତିକି ଜାଣିବାରେ, ତୁମେ ଯେତେବେଳେ ୟୁନିଟ୍କୁ ତୁମେ ଯେତେବେଳେ ଯିବ, 6 ମାସ ଟ୍ରେନିଂ ସରିଲା ପରେ, ଯଦି ସପୋଜ୍ ମନେକର ତୁମର ଜେଡ଼ି ଟ୍ରେଡ଼୍ ହେଇରି ବି ତୁମେ ଫିଜିକାଲରେ 100ରୁ 100 ଆଣିପାରିଲନି କି ତୁମର ଏକ୍ଜାମ୍ରେ 40ଟା କୋଶ୍ଚିନ୍ ଠିକ୍ ହେଇପାରିଲାନି, ହେଲା? କିନ୍ତୁ ତୁମର ସିଲେକ୍ସନ୍ ହେଇଗଲା ଆର୍ମିରେ। ତାପରେ ତୁମେ ଯେତେବେଳେ 6 ମାସ ଟ୍ରେନିଂ ପୁରା କ୍ଲିଅର୍ କରିକି ତୁମେ ଯେତେବେଳେ 15 ଦିନ ଛୁଟି କାଟିକି ତୁମେ ୟୁନିଟ୍କୁ ଯେତେବେଳେ ରିପୋର୍ଟ କରିବ, ତ ଭାଇ, ତୁମର ୟୁନିଟ୍ରୁ ବି ମାନେ ଭେକେନ୍ସି ଯାଉଛି, ହେଲା କି? ମାନେ ଏ ୟୁନିଟ୍ରୁ ଏତିକିଟା ଭେକେନ୍ସି ଅଛି, ସେ ୟୁନିଟ୍ରୁ ସେତିକିଟା ଭେକେନ୍ସି ଅଛି। ତ ଭାଇ, ତୁମେ ୟୁନିଟ୍ରୁ ଏଜ୍ ଏ ଭଲେଣ୍ଟିୟର ହିସାବରେ ତୁମେ ଯାଇପାରିବ, ବୁଝୁଛ ନା ନାହିଁ? ତ ସେଇଟା ବି ତୁମକୁ ଗୋଟେ ଚାନ୍ସେସ୍ ରହୁଛି। ଯେଉଁମାନଙ୍କର ଆର୍ମି ଅଗ୍ନିବୀରରେ ସିଲେକ୍ସନ୍ ହେଇଯାଉଛି, ସେମାନଙ୍କୁ ଏଇଟା ଚାନ୍ସେସ୍ ରହୁଛି। ଆଉ ଭିଡ଼ିଓଟା କ'ଣ, ଡାଇରେକ୍ଟ ଅଗ୍ନିବୀରଠୁ ପ୍ୟାରାକୁ ତୁମେ ଯିବ। ତ ଭାଇ, ଏମିତି ନାହିଁ କି ତାଙ୍କର, ଦେଖ ଭାଇ, ମୁଁ ଦେଖିଥିଲି ମାନେ ପିଓପିଟା ତାଙ୍କର ଏଇଠି ସ୍ପେଶିଆଲ୍ ଫୋର୍ସ ଲେଖା ହେଉନି, ହେଲା? ଆଉ ଏଇଠି ମାନେ ପ୍ୟାରାର ଇଏଟା ରହୁନି, ଯେଉଁ ସାଇନ୍ଟା, ଯେଉଁ ପକ୍ଷୀ ଭଳିଆ ଥାଉଛି ନା ପ୍ୟାରାସୁଟ୍। ଆଉ ପକେଟ୍ରେ ବି, ମାନେ ରାଇଟ୍ ସାଇଡ଼୍ ପକେଟ୍ରେ ବି ତ୍ରିଶୂଳ ଭଳିଆ ରହୁଛି, ବଲିଦାନ ବେଚ୍ ବୋଲି ଏଇଟା, ତ ସେଇଟା ବି ଲାଗୁନି, ହେଲା? ତ ସେଇଟା ପାଇଁ ବୋଲିକିରି ମୋତେ ଲାଗୁଛି ୟୁନିଟ୍ରେ ତୁମେ ଯେତେବେଳେ ରିପୋର୍ଟ କରିବ, ମନେକର 10ଟା ଭେକେନ୍ସି ଆଇଥିବ, ତୁମେ ୟୁନିଟ୍ରୁ 10 ଜଣ ଯିବ, ହେଲା? ତୁମେ ପ୍ୟାରାସୁଟ୍ ରେଜିମେଣ୍ଟକୁ ତୁମେ ଯାଇକି ରିପୋର୍ଟ କରିବ। ରିପୋର୍ଟ କଲା ପରେ ତୁମର ମାନେ ସେଇଠି ମୋତେ ଲାଗୁଛି ଡାଇରେକ୍ଟ 90 ଦିନ ଟ୍ରେନିଂ ହେବ ପରା, ହେଲା? ଯଦି ଡାଇରେକ୍ଟ 90 ଦିନ ଟ୍ରେନିଂ ହେବ, ତ ତୁମେ ସେ 90 ଦିନ ଟ୍ରେନିଂ କରିବ। 90 ଦିନ ଟ୍ରେନିଂ କରିକି ତୁମେ ମାନେ ଇଏ ହେଇଯିବ, ହେଲା? ପ୍ୟାରାରେ ଭର୍ତ୍ତି ହେଇଯିବ, ସ୍ପେଶିଆଲ୍ ଫୋର୍ସ ତୁମେ ହେଇଯିବ। ସେତେବେଳେ ତୁମର ଏଇଠି ଦୁଇ ସାଇଡ଼୍ରେ, ମାନେ ଯେଉଁ କାନ୍ଧ ଦୁଇ ସାଇଡ଼୍ରେ ଏଇଠି ତୁମର ସ୍ପେଶିଆଲ୍ ଫୋର୍ସ ଲେଖା ହେବ, ହେଲା? ଆଉ ଏଇଠି ପ୍ୟାରା ଲେଖା ହେବ, ଏଇଠି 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 ପ୍ୟାରା ଲେଖା ହେବ, ଏ ସାଇଡ଼୍ରେ, ଦୁଇଟା ସାଇଡ଼୍ରେ, ହେଲା? ଆଉ ମେରୁନ୍ କଲର୍ ବେରେଟ୍ ପିନ୍ଧିଥିବ ଆଉ ଏଇଠି ତୁମର ପ୍ୟାରାର ସାଇନ୍ଟା ରହିବ ଆଉ ପକେଟ୍ରେ ବଲିଦାନ ବେଚ୍ ରହିବ। ତ ଏଇଟା ପାରା ସ୍ପେଶିଆଲ୍ ଫୋର୍ସ ଆକ୍ଚୁଆଲି କହୁଛେ, ହେଲା ନା ନାଇଁ? ତ ଭାଇ, ଏଇଟା ଆଜ୍ଞା ମୁଁ ଏତିକି ଜାଣିଛି। ଆଉ ବାକି ରହିଲା ଯିଏ ସେ କହୁଛନ୍ତି କି ନା ହଁ, ଅଗ୍ନିବୀର ପାରା ସ୍ପେଶିଆଲ୍ ଫୋର୍ସ ଯେଉଁ ଯାଉଛେ, ଜିଡି ଟ୍ରେଡ଼୍ ୱିଥ୍ ଫିଜିକାଲ୍ 100ରୁ 100, ଏକ୍ଜାମ୍ 40+ କୋଶ୍ଚିନ୍, ଏଇଟା ବି ମୁଁ ମାନୁଛି। ବଟ୍ ଭାଇ, ସେମାନଙ୍କର ମୁଁ ଯେତେବେଳେ ପିଓପି ଦେଖିଲି, ତାରେ ସେଇଟା ସବୁ ଲେଖା ହେଇନଥିଲା, ତ ମୁଁ ସେଇଥିପାଇଁ ମୁଁ କନଫର୍ମ ହେଇନି, ବୁଝୁଛ ନା ନାଇଁ? ଆଉ ଗୋଟେ କଥା ରହିଲା ଭାଇ, ମୁଁ ଯେତେବେଳେ ଆମର ଟ୍ରେନିଂ ଯେତେବେଳେ ଛୁଟି ମିଳିଲା, ପିଓପି ସରିଲା ପରେ ପ୍ୟାରାସୁଟ୍ ରେଜିମେଣ୍ଟ ଆମର ଯେଉଁ ଟ୍ରେନିଂ ସେଣ୍ଟର ଯେଉଁମାନେ ଯାଇନଥିଲେ କି, ସେମାନେ ବି ଆସିଥିଲେ ଏଇଠି ରିପୋର୍ଟ କରିବାକୁ ଆମର ଟ୍ରେନିଂ ସେଣ୍ଟରକୁ। 12 ଜଣ କି 15 ଜଣ ହେଇଥିବେ, ହେଲା? ତ ସେମାନଙ୍କୁ ମୁଁ ଦେଖିଲି। ଆମର ସେ ଉସ୍ତାଦରେ କହିଲା, "ପ୍ୟାରାବାଲା ଯାଅ, ପ୍ୟାରାବାଲା ଯାଅ, ଏଇଠି କି କାମ? ତୁମେ ସେଇଠି ଯାଇକି ରିପୋର୍ଟ କର।" ତ ଏମିତି କହିଲୁ। ମାତ୍ର ତାଙ୍କର ଏତିକି ଗୋଟେ ଔରା ଅଛି, ଆଟିଟ୍ୟୁଡ଼୍ ଅଛି। ପେରା ବୋଲି କହୁଥିଲୁ। ଏକାଥରେ ସମସ୍ତେ ଯେତିକି ଜଣ ନଥିଲେ, କୁଆଡ଼େ ଗଲେ, କୁଆଡ଼େ ଗଲେ, ସମସ୍ତଙ୍କୁ ଏମିତି ମାନେ ତାଙ୍କୁ ଦେଖିଲେ, ବୁଝୁଛ ନା ନାଇଁ? ଆଉ ସେମାନଙ୍କ ବି ଟ୍ରେନିଂ ଏକାଥରେ ବହୁତ ହାର୍ଡ଼। ତ ଭାଇ, ଏଇଟା ଗୋଟେ କଥା ହେଲା। ପ୍ୟାରା ସ୍ପେଶାଲ ଫୋର୍ସକୁ ତୁମେ ଯାଇପାରିବ, ବଟ୍ ଭାଇ, ଏଜ୍ ଏ ଅଗ୍ନିବୀର ଯଦି ତୁମେ ଡାଇରେକ୍ଟ ଏକ୍ଜାମ୍ ଦେଇକି ଡାଇରେକ୍ଟ ଭର୍ତ୍ତି ହେଲେ ତ ଭଲ କଥା, ମାନେ କମ୍ ଟାଇମ୍ରେ ତୁମେ ଟ୍ରେନିଂ କ୍ଲିଅର୍ କରି ଯାଇପାରିବ। ନହେଲେ 6 ମାସ ପରେ ଟ୍ରେନିଂ ସାରିକି ୟୁନିଟ୍ରେ ରିପୋର୍ଟ କରିବ। ୟୁନିଟ୍ରେ ପ୍ରତିବର୍ଷ ମୋତେ ଲାଗୁଛି ପ୍ୟାରା ପାଇଁ ଭେକେନ୍ସି ଆସିଥାଉଛି, ତୁମେ ସେଇଠୁ ଯାଇପାରିବ। ହେଲା, ଏତିକି ମୁଁ ଜାଣିଛି ଭାଇ। ହେଲା, ଯେତିକି ଜାଣିଛି ମୁଁ ସେତିକି କହୁଛି। ଆଉ ବାକି ରହିଲା ଭାଇ, ମାନେ କ'ଣ ଏତିକି ଆଜ୍ଞା। ଡାଇରେକ୍ଟ ଡାଇରେକ୍ଟ ତୁମେ ପାରାରେ ଭର୍ତ୍ତି ହେଇପାରିବନି। ମୁଁ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଦେଖିଥିଲି, 21 ବର୍ଷ ହେଇଲା ହେଲେ ତୁମେ ପାରାରେ ଭର୍ତ୍ତି ହେଇପାରିବ, ଆପ୍ଲାଏ କରିପାରିବ। ତ ସେମିତି କିଛି ନାହିଁ, ବୁଝୁଛ ନା ନାହିଁ? ତୁମେ ଗୋଟେ ସ୍ପେଶିଆଲ୍ ଫୋର୍ସରେ ଯଦି ଭର୍ତ୍ତି ହେଉଛ, ମାନେ ଗୋଟେ କମାଣ୍ଡୋରେ ଯଦି ତୁମେ ଭର୍ତ୍ତି ହେଉଛ, ତା ପୂର୍ବରୁ ତୁମେ ଡିଫେନ୍ସରେ ସର୍ଭିସ୍ 3-4 ବର୍ଷ କଲା ଯାଇରେ ତୁମେ ସେ ଜିନିଷଟା ଭର୍ତ୍ତି ହେଇପାରିବ। ବଟ୍ ଭାଇ, ଏଇଟା ଚାନ୍ସେସ୍ ଟିକେ ରହିଯାଉଛି ନା। ହଁ, ମାନେ ସୁଯୋଗ ମିଳୁଛି, ବୁଝୁଛ ନା ନାହିଁ? ଟ୍ରେନିଂ ସାରିଲା ପରେ ସୁଯୋଗ ମିଳିଛି, ଆଉ ଡାଇରେକ୍ଟ ମାନେ ଫିଜିକାଲ୍ ସରୁ ସରୁ ଆଣିକିରି ବି ସୁଯୋଗ ମିଳୁଛି। ଏଇଟା ସବୁଠୁ ବଡ଼ କଥା, ବୁଝୁଛ ନା ଭାଇ? ନହେଲେ ଦେଖ ଭାଇ, ଯେଉଁମାନେ କି କୋବ୍ରା କମାଣ୍ଡୋରେ ଯେଉଁ ସିଲେକ୍ସନ୍ ହେଉଛନ୍ତି, ହେଲା, ଆଉ ଗରୁଡ଼ କମାଣ୍ଡୋ, ମାର୍କୋସ୍ କମାଣ୍ଡୋ, ଏଇଟା ଡାଇରେକ୍ଟ କେବେ ହେଉନି। ହେଲା, ଡାଇରେକ୍ଟ ହେବାର ଚାନ୍ସ ନାହିଁ। ଆ ପୂର୍ବରୁ ଆଙ୍କେ ସେନାରେ 4 ବର୍ଷରୁ 7 ବର୍ଷ ସେବା ଦେଇଥିଏ। ସେବା ଦେବା ପରେ ଯାଇକି ଆଙ୍କୁ ଏଜ୍ ଏ ଭଲ୍ୟୁଣ୍ଟିୟର ଆଙ୍କେ ସେ କମାଣ୍ଡୋ ଫୋର୍ସରେ ଯାଇଥିଏ, ତାପରେ ଯାଇକି ତାହିଁରେ ଭର୍ତ୍ତି ହେଇଥିଏ। ସେମିତି ନାହିଁ କି ଡାଇରେକ୍ଟ ହେଇଯିବ। ହେଲା, ଜୟ ହିନ୍ଦ ଭାଇ।